ନା ଗୋଟେ ବର୍ଷ ପୂର୍ବରୁ ସମୁଦାୟ ବାଲେଶ୍ୱର ଜିଲ୍ଲାରେ 12,526 ଜଣ ଆକ୍ରାନ୍ତ ହେଇଥିଲେ। ବର୍ତ୍ତମାନ ବି ଆପଣ ଜାଣିଥାନ୍ତୁ ଯେକି ବର୍ତ୍ତମାନ 41 ଆକ୍ଟିଭ କେସ୍ ଅଛି, ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 41 ପହଞ୍ଚିଛି ଏବଂ ସେଥିମଧ୍ୟରୁ 12,384 ଜଣ ବର୍ତ୍ତମାନ ଯୋଉ ରିକଭରି ହେଇଛି ଏବଂ 96 ଜଣଙ୍କ ମୁଣ୍ଡ ନେଇଛି କରୋନା। କିନ୍ତୁ ସେତେବେଳେ ଯେତେବେଳେ ଲକଡାଉନ ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ହେଇଥିଲା ତ ଲୋକମାନଙ୍କ ଭିତରେ ଆକ୍ରାନ୍ତ ଯେତେବେଳେ ଆସୁଥିଲେ ଅଧିକାରୁ ଅଧିକ, ଟେଷ୍ଟିଂ ଯେତେବେଳେ ଅଧିକ ହଉଥିଲା, ଲୋକମାନେ ସେତେବେଳେ ସଚେତନ ହଉଥିଲେ, ମାସ୍କ ପିନ୍ଧୁଥିଲେ ଏବଂ ସାମାଜିକ ଦୂରତା ସହ ହ୍ୟାଣ୍ଡ ସାନିଟାଇଜିଂ ମଧ୍ୟ କରୁଥିଲେ। କିନ୍ତୁ ସ୍ମୃତି ଲାଗିଲା ଏଇ କିଛି ଦିନ ହବ ଯେତେବେଳେ ଲୋକ ଭାବିଲେ ଯେ କି କରୋନା ସମ୍ପୂର୍ଣ୍ଣ ବୋଧହୁଏ ବିଶ୍ୱରୁ ଚାଲିଯାଇଛି ଏବଂ ଆମେ ସମସ୍ତେ କରୋନାରୁ ମୁକ୍ତ ହେଇଯାଇଛୁ। ତ ଏଇଭଳି ଭାବେ ବର୍ତ୍ତମାନ ଯଦି ଆମେ କହିବା ପାଖାପାଖି ବାଲେଶ୍ୱର ଜିଲ୍ଲାରେ ଅଧିକାଂଶ ଲୋକ ଆଉ ସଚେତନ ହଉନାହାନ୍ତି। ମାସ୍କ ଯଦିଓ ପରିଧାନ କରୁଛନ୍ତି କିନ୍ତୁ ମାସ୍କ ଆପଣ କହିବାକୁ ଚାହିଁବି ମାସ୍କ ନାକ ତଳେ ପିନ୍ଧୁଛନ୍ତି, ସାମାଜିକ ଦୂରତା କହିବା ବିଲକୁଲ ମାନେ ହେବ ଯାଇକି ସାମାଜିକ ଦୂରତା ସେମାନେ ମଧ୍ୟ ମାନୁନାହାନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ କରୋନାକୁ ନେଇକି ସେମାନେ କେଉଁଭଳି ଭାବେ ସଚେତନ ହେବେ ଏବଂ ଲୋକମାନେ କେଉଁଭଳି କରୋନାର ଯୋଉ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି ତା ଦାଉରୁ ରକ୍ଷା ପାଇବେ, ତ ସେଥିଲାଗି ବ୍ୟାନର ପୋଷ୍ଟର ୱାର୍ଲିଂ ଠାରୁ ଆରମ୍ଭ କରି ତାକୁ ଆଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ସଚେତନ କରାଉଛି। କିନ୍ତୁ ଲୋକ କୋଉଠି ନା କୋଉଠି କିଛି ଲୋକ ଏହାକୁ ମାନୁଥିଲା ବେଳେ ଯୋଉ ଅମାନିଆ ମାନେ ଅଛନ୍ତି ସେମାନେ ଏ କଥାକୁ ବିଲକୁଲ ଖାତିର କରୁନାହାନ୍ତି।